ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସବୁଦିନ ଭଳିଆ ଆଜି ବି ସକାଳୁ ସକାଳୁ ମୁଁ କିଚେନକୁ ପଳେଇ ଆସିଲି, କାହିଁକିନା ଆମର ଏଠି ପୁନେରେ ପାଣି ବହୁତ ସର୍ଟ ଅଛି। ସେଥିଲାଗି ରାତିରେ ମୋର କିଛି ସଫାସଫି କାମ ହେଇନଥିଲା, ତ ମୁଁ ପ୍ରଥମେ ସଫାସଫିରେ ଲାଗିଗଲି। ପ୍ରଥମେ ମୋର ଗ୍ୟାସ୍ ଫ୍ୟାସ୍ ପୋଛିକି, ତାପରେ ମୋର ବହୁତ ଗୁଡ଼ାଏ ବର୍ତ୍ତନ ବି ପଡ଼ିଯାଇଥିଲା, ଯେଉଁଟାକି ମୁଁ ରାତିରୁ ସଫା କରିକି ରଖେ, ସେଇଟା ମୁଁ କରିନଥିଲି। ସେଥିଲାଗି ପ୍ରଥମେ ମୁଁ ସଫାସଫିରେ ଲାଗିଗଲି। ପ୍ରଥମେ ସଫା କରିବାକୁ ହିଁ ମୋତେ ପଡ଼ିଲା, କାହିଁକିନା ମୁଁ ପିଲାମାନଙ୍କ ପାଇଁ ଟିଫିନ୍ ବନେଇବି ଏବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସଫାସଫି କରିସାରିଲା ପରେ ବାସନ ଗୁଡ଼ା ବହୁତ ପଡ଼ିଛି, ତାକୁ ଆଗେ ମୁଁ ଧୋଇବି, ତାପରେ ମୁଁ ଖାଇବା ବନେଇବି। ସଫାସଫିରେ ଟାଇମ୍ ହିଁ ଯାଏ ଅଧିକ, କାହିଁକିନା ସଫା ନ କଲେ ହିଁ କିଚେନରେ ଭଲ ଲାଗେନି ରୋଷେଇ କରିବାକୁ। ଦେଖନ୍ତୁ, ମୋର କେତେ ସାରା ବର୍ତ୍ତନ ପଡ଼ିଛି, ଯେଉଁଟାକି ମୋର ରାତିର ସଫାସଫି କରିକି ମୁଁ ରଖେ, ଯେଉଁଟା ହେଇପାରିଲାନି ପାଣି ପାଇଁ। ଆଉ ଏବେ ମୁଁ ଏପଟରେ ମୁଁ ଚାହା ବସେଇ ଦେଇଥିଲି ସ୍ୱାମୀଙ୍କର ଆଉ ମୋର ପାଇଁ, କାହିଁକିନା ପ୍ରଥମେ ତ ଚା ହିଁ ମେନ୍। ସକାଳୁ ସକାଳୁ ଉଠିବା ଆମେ ଚା ହିଁ ପିଇବା, କାହିଁକି ଚାହା ନ ପିଇଲେ ଦିନଟା ହିଁ ଭଲରେ ହିଁ ଯାଏନି। ମୋର ମେନ୍ ଆଗେ ଚାହା। ତ ମୁଁ ଚାହା ବନେଇ ସାରିଲା ପରେ ଏପଟରେ ମୁଁ ଭେଣ୍ଡି କାଟିକି ରଖିଥିଲି, ତାକୁ ଟିକେ ତେଲରେ ଭାଜି ଦେଉଛି। ଆଉ ଭଲସେ ଭାଜି ଦେଇ ସାରିଲା ପରେ ମୁଁ ଏପଟରେ ସବୁ ଗୋଟେ କଢ଼େଇରେ ତ ଜିରା, ଲଙ୍କା, କଞ୍ଚା ଲଙ୍କା ଆଉ ପିଆଜ ଦେଇକି ମୁଁ ଭାଜୁଛି, କାହିଁକିନା ସାଧା ମୁଁ ଭେଣ୍ଡି ବନେଇବି ଖାଲି। ଆଉ ଟମାଟୋ ମୁଁ ସବୁବେଳେ ପିଓରି ବନେଇକି ହିଁ ବନାଏ ସାଧା ଟିଫିନ୍ ପାଇଁ। ଆଉ ସେଥିରେ ହଳଦୀ, ଧନିଆ ପାଉଡ଼ର, ଟିକେ ଜିରା ପାଉଡ଼ର, ଟିକେ ଲଙ୍କା ପାଉଡ଼ର ଦେଇକି ମୁଁ ତାକୁ କଷି ନେଉଛି, ଯେପର୍ଯ୍ୟନ୍ତ ଟମାଟୋର ସେଣ୍ଟଟା ନ ଯାଇଛି। ତ ଏଇଟା ପିଲାମାନଙ୍କ ଟିଫିନ୍ ପାଇଁ ମୁଁ ବନଉଛି, କାହିଁକିନା ଏଇଟା ସବୁଦିନିଆ ରୁଟିନ୍ ମୋର। ଆଉ ମୁଁ ଏହା ହିଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଫେରେ ଆପଣମାନେ କହିବେ, କ'ଣ ଏଇ ଭିଡ଼ିଓ ମ୍ୟାଡ଼ାମ୍ ଦେଖୁଛନ୍ତି କରୁଛନ୍ତି? ତ ଏଇଟା ସବୁଦିନିଆ ରୁଟିନ୍ ମୋର ସକାଳର। ତ ସବୁକିଛି ଭିଡ଼ିଓ ତ ମୁଁ ଦେଖେଇ ପାରୁନି, ତ ଟାଇମ୍ ହିଁ ହେଉନି, ସକାଳେ ବହୁତ କାମ ଥାଏ। ଆଉ ଦେଖନ୍ତୁ, ଭେଣ୍ଡି ବି ମୋର ସାଙ୍ଗେ ସାଙ୍ଗେ ବନିଗଲା, କାହିଁକିନା ଏଇଟା ବହୁତ ସହଜରେ ଆଉ ଜଲ୍ଦି ବି ବନିଯାଏ। ଭେଣ୍ଡି ଟମାଟୋ ଦେଇକି ନର୍ମାଲି ଏଇଟା ବହୁତ ଜଲ୍ଦି ବି ହେଇଯାଏ। ଆଉ ଏପଟେ ମୁଁ ବନଉଛି, ବର୍ତ୍ତମାନ ଏପଟେ ମୁଁ ବନଉଛି ପରଟା, କାହିଁକିନା ହାଲକା ତେଲ ଲଗେଇକି ଦେଉଛି। ଟିଫିନ୍ ଯେହେତୁ ଶୁଖିଯିବ, ପିଲାମାନେ ଖାଇପାରିବେନି। ହାଲକା ତେଲ ଦେଇକି ମୁଁ ପରଟା ବନଉଛି। ଆଉ ପରଟା ବନେଇ ସାରିଲା ପରେ ମୁଁ ଏପଟର ଫ୍ରୁଟ୍ସ ବି କିଛି ରଖିଛି, ଫ୍ରୁଟ୍ସକୁ ମୁଁ କାଟିକି ଟିଫିନ୍ରେ ଦେବି। ଆଉ ଫ୍ରୁଟ୍ସ ସହିତ କଟାକଟି କରୁଛି, କାହିଁକିନା ଟିଫିନ୍ରେ ବ୍ରେକଫାଷ୍ଟ ଆଉ ଲଞ୍ଚ ପାଇଁ ଦୁଇଟା ଟିଫିନ୍ ପିଲାମାନେ ନିଅନ୍ତି। ଆଉ ଦେଖନ୍ତୁ, ଫଳ ଗୁଡ଼ା କାଟିକି ମୁଁ ଦେଉଛି। ତାପରେ ଟିଫିନ୍ ପ୍ୟାକ୍ କରିଦେଇଛି ପରଟା ଆଉ ତରକାରୀ। ଆଉ ଏପଟେ ଦେଖନ୍ତୁ, ପିଲାମାନେ ସ୍କୁଲ ଯାଇସାରିଲା ପରେ କେତେ ଗନ୍ଦା ଗନ୍ଦା କରିକି ସବୁ ଯାଇଥାନ୍ତି, ଏପଟ ସେପଟ କରିକି ପୁରା ଘରକୁ ଯାଇଛନ୍ତି। ମୋତେ ଏଖିଣି ଟାଇମ୍ ଲାଗିଯିବ, ବହୁତ ଟାଇମ୍ ଲାଗିଯିବ ୟାକୁ ସଜାଡ଼ିବା ପାଇଁ। ଆଉ ସକାଳେ ଝାଡ଼ୁ ପୋଛା ଜାଣିଥିବେ କେତେ କାମ। ଦେଖନ୍ତୁ, ପୁରା ଏଠି ସବୁ ଏପଟ ସେପଟ କରିକି ଯାଇଛନ୍ତି। ଆଉ ଏଇଟା ଥିଲା ଆମର ସକାଳର, ଯେହେତୁ ଯେଉଁ ମୁଁ କାମ ଗୁଡ଼ା ସବୁ କରେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ।